ଦିନ 10ଟା ବାଜିଲେ ସ୍କୁଲର ଘଣ୍ଟି ବାଜେ। ପିଲାମାନେ ଧାଡ଼ିରେ ଛିଡ଼ା ହୋଇ ହାତ ଯୋଡ଼ି ପ୍ରାର୍ଥନା ବୋଲନ୍ତି। ପ୍ରାର୍ଥନାଟି ହେଲା, ଆହେ ଦୟାମୟ ବିଶ୍ୱବିହାରୀ। ଏହି ପ୍ରାର୍ଥନାକୁ ଲେଖିଥିଲେ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ। ଏହି ପ୍ରାର୍ଥନାରେ ଏକ ପଂକ୍ତି ଥିଲା ଯେ, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ବର୍ତ୍ତମାନ ଏହି ପ୍ରାର୍ଥନାର ଅର୍ଥକୁ କଦର୍ଥ କରିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। ମଣ୍ଡେଇ ମହୋତ୍ସବରେ ସାଂସଦ ମୁନ୍ନା ଖାଁଙ୍କ ବିବାଦୀୟ ବୟାନକୁ ନେଇ ଉଠିଛି ବିବାଦର ଝଡ଼। ଏ ବିବାଦୀୟ ବୟାନକୁ ନେଇ ମାମଲା ମଧ୍ୟ ଥାନାରେ ପହଞ୍ଚିଛି। ନବରଙ୍ଗପୁର ବିଜେଡି ସାଂସଦ ମୁନ୍ନା ଖାଁ ବିବାଦୀୟ ବୟାନ ହିନ୍ଦୁ ଭାବନାକୁ ଦେଇଛି ଅନେକ ଅପମାନ। ନବରଙ୍ଗପୁର ସାଂସଦ କହିଛନ୍ତି ଯେ, ଯେତେବେଳେ ରାମକୃଷ୍ଣ ନନ୍ଦ ଏହାକୁ ଲେଖିଥିଲେ, ସେତେବେଳେ ତାଙ୍କ ପତ୍ନୀଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ସେଇଥିପାଇଁ ସେ ରାଗି କରି ଏହାକୁ ଲେଖିଛନ୍ତି। 1933 ମସିହାରେ ବାରିପଦା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସମୟରେ ଏକ ବ୍ରାହ୍ମ ମୁହୂର୍ତ୍ତରେ ଏହି ପ୍ରାର୍ଥନାକୁ ଲେଖିଥିଲେ ରାମକୃଷ୍ଣ ନନ୍ଦ। ଏଠି ଆମର କେତୋଟି ପ୍ରଶ୍ନ ଉଠୁଛି। ପ୍ରଶ୍ନ ନମ୍ବର 1, 1933 ମସିହାରେ ମୁନ୍ନା ଖାଁ ଜନ୍ମ ହୋଇଥିଲେ କି? ଯଦି ନା, ତାହେଲେ ସାଂସଦ କିଭଳି ଜାଣିଲେ ଯେ ତାଙ୍କ ପତ୍ନୀଙ୍କ ସହ ତାଙ୍କର ଝଗଡ଼ା ହୋଇଛି? ପ୍ରଶ୍ନ ନମ୍ବର 2, ସାଂସଦ ମୁନ୍ନା ଖାଁ କାହାକୁ ଖୁସି କରିବାକୁ ଏହି ବିବାଦୀୟ ବୟାନ ଦେଇଛନ୍ତି କି? ନମ୍ବର 3, ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ କବିଙ୍କୁ ଅପମାନ କରିବାକୁ ଆପଣଙ୍କୁ ସାହସ ଅଧିକାର ଦେଲା କିଏ? ପ୍ରଥମେ ବିଜେଡି ସାଂସଦ ମୁନ୍ନା ଖାଁ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦଙ୍କର ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାକୁ କଦର୍ଥ ଅର୍ଥ ବାହାର କରୁଛନ୍ତି। ତାପରେ ପରେ ନ୍ୟାୟ ପାଇବାକୁ ନବୀନ ପଟ୍ଟନାୟକଙ୍କୁ ଦେଖା ପାଇଁ ସ୍ୱର୍ଗତ ରାମକୃଷ୍ଣ ନନ୍ଦଙ୍କ ନାତି ପ୍ରକାଶ କୁମାର ନନ୍ଦ ପହଞ୍ଚିଛନ୍ତି ଏବଂ ସେ ସେଠୁ ନିରାଶ ହୋଇ ନବୀନ ପଟ୍ଟନାୟକଙ୍କ ଭେଟ ନ ପାଇ ନବୀନ ନିବାସରୁ ଦୁଃଖରେ ଫେରିଆସିବା ଓଡ଼ିଶାବାସୀଙ୍କୁ, ସାହିତ୍ୟ ପ୍ରେମୀଙ୍କୁ ଆଖିରେ ଆଖିଏ ଲୁହ ଓ ଛାତିଏ କୋହ ଭରି ଦେଇଛି। ଇତିହାସ ଜାଣିଛି ଯେ ସେ କୃଷ୍ଣଙ୍କ ଛଳ ହେଉ କି ଅଶୋକଙ୍କ ବଳ, ଲଢ଼ିଛୁ, ମୁଣ୍ଡ ନୁଆଁଇ ନାହୁଁ। ଏହି କଥା ମୋ ମାଆର, ମୋ ମାଟିର କଥା, ଓଡ଼ିଶାବାସୀଙ୍କର। ବ୍ୟୁରୋ ରିପୋର୍ଟ, ସନ୍ଦେଶ ନ୍ୟୁଜ୍।